ହିନ୍ଦୁ ଧାର୍ମିକ ପରମ୍ପରାର ଏକ ବଡ଼ ପର୍ବ ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଏହାକୁ ମଧ୍ୟ ଓଡ଼ିଆର ନବବର୍ଷ କୁହାଯାଏ। ଓଡ଼ିଆ ପଞ୍ଜିକା ଅନୁସାରେ ଏହାକୁ ବର୍ଷର ପ୍ରଥମ ଦିନ ବୋଲି କୁହାଯାଏ। ଏହି ପର୍ବ ସହ ଜଡ଼ିତ ହୋଇ ରହିଛି ଆମ ସାମାଜିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରମ୍ପରା। ଏହାର ଅନ୍ୟ ନାମ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଓ ଜଳ ସଂକ୍ରାନ୍ତି। ଏହି ଦିନରେ ସୂର୍ଯ୍ୟ ବିଷୁବରେଖାର ଅବସ୍ଥାନ ସହ 12ଟି ରାଶିରେ ଚଳନ ହେଉଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହାକୁ ଓଡ଼ିଶାର ଘରେ ଘରେ ଏକ ପବିତ୍ର ଦିନ ଭାବେ ପାଳନ କରାଯାଏ। ତେଣୁ ଏହି ସଂକ୍ରାନ୍ତିରେ